ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ। ନବରଙ୍ଗପୁର ଜିଲ୍ଲାରେ ମୌସୁମୀର ଆଗମନରେ ଆରମ୍ଭ ହୋଇଥିଲା ଚାଷ କାର୍ଯ୍ୟ। ଅଧିକାଂଶ ଖାଲୁଆ ଜମିରେ ହଳ ଲଙ୍ଗଳରେ କାଦୁଅ କରି ଚାଷୀ ଆରମ୍ଭ କରିଥିଲେ ରୁଆ କାର୍ଯ୍ୟ। ଅନ୍ୟପଟେ ମୌସୁମୀ ଆଗମନରେ ଚାଷୀ ତଳି ପକାଇବା ସହିତ ଜମି ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଥିଲେ, କିନ୍ତୁ ବର୍ଷା ଅଭାବରୁ ରୁଆ ହୋଇଥିବା ଜମି ଫାଟି ଆଁ କରିଛି। ଆଷାଢ଼ ଯାଇ ଶ୍ରାବଣ ଆସିଲା, ମାତ୍ର ବର୍ଷାର ଦେଖା ନାହିଁ। ଗୋଟିଏ ପଟେ ମୌସୁମୀ ଲୁଚକାଳି ଖେଳୁଛି, ଅନ୍ୟପଟେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଆଗକୁ ପରିସ୍ଥିତି କେଉଁଆଡ଼େ ଯିବ ତାହାକୁ ନେଇ ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଆଶାନୁରୂପ ବର୍ଷା ହେଉନି। ବର୍ଷାକୁ ଚାହିଁ ଚାଷୀ ହତାଶ ହେଉଥିବା ବେଳେ ଶ୍ରାବଣ ମାସରେ ଏଠାରେ ବୈଶାଖର ତାତି ହେଉଛି। ଜମି ଫାଟି ଆଁ କରିଥିବା ବେଳେ ଜୁନ୍ ମାସରେ ମାତ୍ର 7 ଦିନ ବର୍ଷା ହୋଇଥିବା ବେଳେ ବର୍ଷା ଅଭାବରୁ ଅଧିକାଂଶ ସ୍ଥାନରେ ଜମି ପଡ଼ିଆ ପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଧୀରେ ଧୀରେ ବର୍ଷାର ପରିମାଣ କମିବାରେ ଲାଗିଛି। ଗତ 10 ବର୍ଷର ବର୍ଷାକୁ ଆକଳନ କରାଗଲେ ଚଳିତ ବର୍ଷ ଜୁନ୍ ମାସରେ ସବୁଠାରୁ ନିଅଣ୍ଟିଆ ବର୍ଷା ହୋଇଛି। ଜମିରେ ତଳି ବଢ଼ିବାରେ ଲାଗିଛି, କିନ୍ତୁ ବର୍ଷା ଅଭାବରୁ ରୁଆ ପାଇଁ ଜମିରେ ପାଣି ନଥିବାରୁ ଚାଷ କାମ ଆଗେଇ ପାରୁନି। ଅନ୍ୟପଟେ ଜଳସେଚନ ସୁବିଧା ଥିବା ଜମିଗୁଡ଼ିକରେ ଚାଷୀ ଖର୍ଚ୍ଚାନ୍ତ କରି ଜଳସେଚନ କରି ରୁଆ କାର୍ଯ୍ୟ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ଅଣ ଜଳସେଚନ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସାଧାରଣତଃ ଜୁଲାଇ 15 ତାରିଖ ସୁଦ୍ଧା ଧାନ ରୁଆ ସରି ଜମିରେ ସାର ଦେବା କାର୍ଯ୍ୟ ଆରମ୍ଭ ହୋଇଥାଏ, କିନ୍ତୁ ବର୍ଷା ଅଭାବରୁ ଜମିରେ କାଦୁଅ ହୋଇପାରୁନଥିବାରୁ ରୁଆ କାମ ଆରମ୍ଭ ହୋଇପାରିନି। ଜଳସେଚନ ବିହୀନ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଜଳ ଉପରେ ନିର୍ଭର କରି ଚାଷୀ ଚାଷ କରନ୍ତି, କିନ୍ତୁ ଚଳିତ ବର୍ଷ ଜୁନ୍ ମାସରେ କମ୍ ବର୍ଷା ହୋଇଥିବାରୁ ଅଧିକାଂଶ ଜମିରେ ରୁଆ ଓ ବ୍ୟବସାୟ କାମ ଆରମ୍ଭ ହୋଇପାରିନି। ସାଧାରଣତଃ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ଭଲ ବର୍ଷା ହେଲେ ଧାନ କିମ୍ବା ମକା ଚାଷ ଭଲ ହୋଇଥାଏ, ତେବେ ଗତ କିଛି ବର୍ଷ ସ୍ୱାଭାବିକ ହୋଇପାରୁନଥିବାରୁ ଏହାର ସିଧାସଳଖ ପ୍ରଭାବ ଧାନ ଓ ମକା ଚାଷ ଉପରେ ପଡ଼ୁଛି।